କାହିଁକି ଲୋକ ଶୋଇଲା ବେଳେ କଥା ହୁଅନ୍ତି? କିଛି ଲୋକ ନିଦରେ ବହୁତ କଥାବାର୍ତ୍ତା ହୁଅନ୍ତି, କାରଣ ଏହାକୁ ସ୍ଲିପ୍ ଟକିଂ କୁହାଯାଏ। କିନ୍ତୁ ତୁମେ ଜାଣିଛ କି ଏମିତି କାହିଁକି ହୁଏ? ଯେତେବେଳେ ଆମେ ଶୋଇଥାଉ, ଆମ ନିଦ ବା ସ୍ଲିପ୍କୁ ଚାରି ଭାଗରେ ବିଭକ୍ତ କରାଯାଏ ବା ଚାରୋଟି ଷ୍ଟେଜ୍ରେ ବିଭକ୍ତ କରାଯାଇଥାଏ। ଫାଷ୍ଟ ତିନିଟା ଭାଗ ହେଉଛି ନର୍ମ ସ୍ଲିପ୍ ବା ଯାହାକୁ କହନ୍ତି ନନ୍ ରାପିଡ଼ I movement. ଆଖି ଏତେ ରାପିଡ଼ ମୁଭମେଣ୍ଟ ବା ଶୀଘ୍ର ଶୀଘ୍ର ମୁଭମେଣ୍ଟ ବା ଆଖି ଏପଟ ସେପଟ ଶୀଘ୍ର ହୁଏ ନାହିଁ। ଷ୍ଟେଜ୍ ୱାନ୍ ରହୁଛି ଆୱେକ୍ ବା ଲାଇଟ୍ ସ୍ଲିପ୍। ଷ୍ଟେଜ୍ ଟୁ ହେଉଛି ମଡରେଟ୍ ସ୍ଲିପ୍। ଷ୍ଟେଜ୍ ଥ୍ରୀ ହେଉଛି ଡିପ୍ ସ୍ଲିପ୍। ଷ୍ଟେଜ୍ ଫୋର୍ ହେଉଛି ରମ୍ ସ୍ଲିପ୍। ରମ୍ ସ୍ଲିପ୍ ଅର୍ଥ ରାପିଡ଼ I movement slip. ଅର୍ଥ ଏଇ ଷ୍ଟେଜ୍ରେ ଲୋକଙ୍କୁ ସ୍ୱପ୍ନ ଆସିଥାଏ, ଆଖି ବାରମ୍ବାର ବୁଲୁଥାଏ। ତେଣୁ ଏହାକୁ ରାପିଡ଼ I movement slip କୁହାଯାଏ। ପାଖାପାଖି ଲୋକମାନେ ରାତିରେ 4ରୁ 7 ଘଣ୍ଟା ନର୍ମ ସ୍ଲିପ୍ ଆଉ ଦେଢ଼ ଘଣ୍ଟାରୁ 2 ଘଣ୍ଟା ରମ୍ ସ୍ଲିପ୍ ହୋଇଥାଏ, ଶୋଇଥାନ୍ତି। କୌଣସି ଷ୍ଟେଜ୍ରେ ବା ରମ୍ ସ୍ଲିପ୍ରେ ଆପଣଙ୍କୁ ସ୍ଲିପ୍ ଟକିଂ ହୋଇପାରିବ। ସାଧାରଣତଃ ଯେତେବେଳେ ତୁମମାନଙ୍କୁ ସ୍ୱପ୍ନ ଆସେ, ତୁମ ବ୍ରେନ୍ର ତୁମର ମୋଟର ନ୍ୟୁରନ୍କୁ ଡିଆକ୍ଟିଭେଟ୍ କରିଦେଇଥାଏ, ଯାହାଦ୍ୱାରା ବଡି ପାର୍ଟ ଗୁଡ଼ା, ଯେମିତିକି ହାତ, ଗୋଡ଼, କୌଣସି ପାର୍ଟ ହଲଚଲ ହୋଇପାରିବ ନାହିଁ। ଯେତେବେଳେ ସ୍ୱପ୍ନ ଆସିବ, ଏଥିପାଇଁ ଏକ ପାୱାରଫୁଲ୍ ନ୍ୟୁରୋ ଟ୍ରାନ୍ସମିଟର ରିଲିଜ୍ ହୋଇଥାଏ। ଯଦି କେବେ କେବେ ଏହି ପାୱାରଫୁଲ୍ ନ୍ୟୁରୋ ଟ୍ରାନ୍ସମିଟର ରିଲିଜ୍ ହୋଇନଥାଏ, ତାହେଲେ ତୁମ ବଡ଼ିର କିଛି ପାର୍ଟ ମୁଭ୍ କରିଥାଏ, ଯେମିତିକି ମୁହଁରେ କିଛି କହିବା, ଭୋକାଲ୍ କର୍ଡ଼ ମୁଭ୍ କରିବା, ଯାହାଦ୍ୱାରା ତୁମେ କିଛି କୁହ। ସାଧାରଣତଃ ସ୍ଲିପ୍ ଟକିଂକୁ ଲିଙ୍କ କରାଯାଏ ଜୀବନରେ ଅଧିକ ଷ୍ଟ୍ରେସ୍, ଆଞ୍ଜାଇଟି ସହ। ଆଲକୋହଲ ପିଇବା, କାଫିନ୍ ପିଇବା ଦ୍ୱାରା ମଧ୍ୟ ସ୍ଲିପ୍ ଟକିଂ ହୋଇଥାଏ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।